ନମସ୍କାର, ଦିବ୍ୟା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ବୁଟ ଡାଲିର ବରା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ବୁଟ ଡାଲି। ଡାଲିକୁ ମୁଁ ଏଠି ଅଳ୍ପ ପାଣି ଦେଇ 2ରୁ 3 ଘଣ୍ଟା ପାଇଁ ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବୁଟ ଡାଲି ଭଲସେ ଭିଜି ଯାଇଛି। ବର୍ତ୍ତମାନ ବୁଟ ଡାଲିକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାରକୁ ନେଇଯିବା। ଏଠି ମୁଁ ଦେଇଦେଇଛି କିଛି କଟା ଅଦା, ତା ସାଙ୍ଗକୁ ଦେଇଦେଇଛି କିଛି ଶୁଖିଲା ଲଙ୍କା। ଏବେ ଏ ସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିବା ପରେ ମୁଁ ଏଠି ନେଇଯାଇଛି କିଛି କଟା ପିଆଜ, କିଛି ଅଳ୍ପ ଗୋଟା ଜିରା ଏବଂ ଅଳ୍ପ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ସୋଡ଼ା, ତା ସାଙ୍ଗକୁ ନେଇଛି ଅଳ୍ପ କିଛି ଗୋଟା ବୁଟ। ଏବେ ଏ ସବୁକୁ ଆମେ ଭଲସେ ମିଶେଇ ଦେବା। ଆପଣ ଚାହିଁଲେ ଏଠି ମଧ୍ୟ ଭୃସଙ୍ଗ ପତ୍ର ବ୍ୟବହାର କରିପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ସ୍କିପ୍ କରିଦେଇଛି। ବର୍ତ୍ତମାନ ଗ୍ୟାସକୁ ଅନ୍ କରିଦେଇ କିଛି ତେଲ ପକାଇ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଯାଇଛି। ଏବେ ଆମେ ବରାକୁ ଛାଣି ନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ବରା ଛାଣିବା। ଗ୍ୟାସକୁ ହାଇ ଫ୍ଲେମ୍ କରିବା ନାହିଁ। ଏହାଦ୍ୱାରା ବରାର ଭିତର ଅଂଶ କ୍ରିସ୍ପି ହୋଇନଥାଏ। ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, ବରା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ବରା ଆମର ଭଲସେ ଭାଜି ହୋଇ ସାରିଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।